Hello friends, welcome to my new vlog। ତ ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତାର ନେମ୍ ହେଉଛି ରୁଟି ଦୋ ପିଆଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟା ପିଆଜ ନେଇଛି। ଯେହେତୁ ମୁଁ ଦୁଇଟା ରୁଟି କରୁଛି, ତ ଗୋଟେ ବଡ଼ ଆଉ ଗୋଟେ ଛୋଟ ପିଆଜ ନେଇଛି। ତ ଚାଲନ୍ତୁ ତାକୁ ଏବେ କାଟିବା। ଆପଣ ଯଦି ତିନିଟା ରୁଟି ନେବେ, ତ ସେଥିରେ ଦୁଇଟା ବଡ଼ ବଡ଼ ପିଆଜ ନେବେ। ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଦେଖିକି ନେବେ, ବଟ୍ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିବା ଦରକାର। ଆପଣ ଯଦି ଚାହିଁବେ, ତା ସହିତ ଲଙ୍କା ବି ଛୋଟ ଛୋଟ ପିସ୍ କରିକି କାଟିପାରିବେ, ବଟ୍ ମୁଁ ଏଠି ଲଙ୍କା ଆଡ଼୍ କରୁନି, କାହିଁକିନା ମୋତେ ଟିକେ ରାଗ ଖାଇବାକୁ ବେଶୀ ଭଲ ନୁହଁ। ତ ଦେଖନ୍ତୁ, ଏଇ ହିସାବରେ ଆପଣ ଏତିକି ପତଲା ହିଁ କରିବେ ପିଆଜକୁ, ବେଶୀ ମୋଟା କି ବେଶୀ ପତଲା କରିବେନି। ତ ପିଆଜ ଏବେ ଆମର କଟା ହେଇଯାଇଛି। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କରେଇକୁ ଟିକେ ଗରମ କରିକି ସେଥିରେ ତେଲ ଆଡ଼୍ କରିଦେଉଛି। ମୁଁ ତ କେବେ ବି ଦେଖିନି ଏଇ ଡିଶ୍ଟା କେହି ବନେଇବାର। ତ ଯଦି ଆପଣମାନଙ୍କ ଭିତରୁ କେହି ବି ବନେଇଥିବେ, ତ ମୋତେ କମେଣ୍ଟ କରିବେ ଆଉ କେମିତି ଲାଗେ କହିବେ। ମୋତେ ତ ବହୁତ ଭଲ ଲାଗେ, କମ୍ ସମୟ ଭିତରେ ଏତେ ଟେଷ୍ଟି ଖାଇବା। ତ ଆପଣମାନେ ଯଦି ବି କରିନାହାନ୍ତି, ତ ନିହାତି ଘରେ ଟ୍ରାଏ କରିକି ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ ମୋତେ। ତ ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ଟିକେ ଫୁଟଣ ଫୁଟେଇବା। ଫୁଟଣ ଫୁଟି ସାରିଲା ପରେ ଆପଣ ଯଦି ଲଙ୍କା କାଟିଥିବେ, ତ ଲଙ୍କା ପକାଇବେ। ମୁଁ ଯେହେତୁ ଲଙ୍କା ନେଇନି, ମୁଁ ଏଠି ପିଆଜଟା ଆଡ଼୍ କରିଦେଉଛି ଆଉ ପିଆଜକୁ ଏବେ ଭଲସେ ଫ୍ରାଏ କରିଦେବା। ଆକ୍ଚୁଆଲିରେ ଡିଶ୍ର ନେମ୍ କ'ଣ ମୁଁ ଜାଣିନି। ତ ଯେହେତୁ ପିଆଜରେ ବନା ହେଉଛି, ତ ମୁଁ ତା'ର ନେମ୍ ଦେଇଦେଇଛି କି ଦୋ ପିଆଜ ବୋଲି, ରୁଟି ଦୋ ପିଆଜ ବୋଲି। ମୁଁ ଏଇ ରେସିପିର ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି ଆଉ ତା ଦେହରେ ଗୋଟେ ଭାଇ କମେଣ୍ଟ କରିଥିଲେ ଆଉ ଫୁଲ୍ ଭିଡ଼ିଓ ଛାଡ଼ିବା ପାଇଁ। ତ ସେଥିପାଇଁ ତାଙ୍କ ରିକ୍ୱେଷ୍ଟ ଭିଡ଼ିଓଟା ମୁଁ ସେୟାର କରୁଛି। 5 ମିନିଟ୍ ଫ୍ରାଏ କଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ପୁଣି ଫ୍ରାଏ କରିବା। ପିଆଜକୁ ଆମେ ସେମିତି କିଛି ସମୟ ଛାଡ଼ି ଛାଡ଼ିକି ଆଉ ମଝିରେ ମଝିରେ ତାକୁ ଫ୍ରାଏ କରୁଥିବା, ପୁଣି କିଛି ସମୟ ଛାଡ଼ୁଥିବା, ଏମିତି ହିଁ କରିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯେମିତି ପିଆଜଟା ପୁରା ନରମ ହେବ। ପିଆଜ କୁକ୍ ହେବା ଭିତରେ ଆମେ ଚାଲନ୍ତୁ ଏବେ ରୁଟିକୁ, ଦୁଇଟା ଯାକ ରୁଟିକୁ ନେଇକି ଆମେ ଛୋଟ ଛୋଟ ପିସ୍ କରିକି ଚିରିଦେବା। ଦେଖନ୍ତୁ, ମୁଁ କେତିକି କେତିକି ସାଇଜ୍ର କରୁଛି, ସେତିକି ହିଁ କରିବେ, ବେଶୀ ଛୋଟ କରିବେନି। ତ ଦେଖନ୍ତୁ, ଏମିତି ହିଁ କରିବେ। ତ ସେମିତି ସବୁତକ ରୁଟିକୁ ଚିରିଦେବା। ଯଦି ମୋତେ ଆପଣମାନଙ୍କ ଭଲ ପାଇବା ମିଳିବ, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ବହୁତ କଞ୍ଜୁସି କରୁଛନ୍ତି, ଲାଇକ୍ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ଯାକ ରୁଟିକୁ ଛୋଟ ଛୋଟ ପିସ୍ କରିକିନା ରଖିଦେଲି। ୟା ଭିତରେ ପିଆଜଟା ନରମ ହେଇଗଲାଣି। ଆ ଦେହରେ ଏବେ ଲଙ୍କା ଗୁଣ୍ଡ ଟିକେ ହାଲକା ଦେବା, କଲର୍ ପାଇଁ ବି ଆଉ ସ୍ୱାଦ ପାଇଁ ବି, କାହିଁକିନା ଟିକେ ରାଗ ନହେଲେ ବି ଖାଇବା ପାଇଁ ଭଲ ଲାଗିବନି। ତ ଲଙ୍କା ଗୁଣ୍ଡ ପକାଇଲା ପରେ ଆଉ ଅଳ୍ପ ସମୟ ହିଁ ଫ୍ରାଏ କରିବା। ଆପଣ ୟାକୁ ବ୍ରେକଫାଷ୍ଟରେ ଆଉ ଇଭିନିଂରେ ବି ଖାଇପାରିବେ ଏବଂ ଲଞ୍ଚରେ ମଧ୍ୟ ଟିଫିନ୍ ପାଇଁ ବି ପିଲାମାନଙ୍କ ପାଇଁ ଦେଇପାରିବେ କିମ୍ବା ଅଫିସ୍ ପାଇଁ ନେଇପାରିବେ। ଆଉ ରୁଟି ଖାଇଲେ ଯେହେତୁ ଆମ ପେଟ ଫୁଲ୍ ହେଇଯାଏ, ତ ଆମକୁ ଆଉ ଭାତ ବି ଖାଇବା ପାଇଁ ପଡ଼ିବନି। ତ ଆପଣ ଏମିତି ହିଁ କରିକି ଖାଇପାରିବେ। ପିଆଜ ଏବେ ପୁରା ଫ୍ରାଏ ହେଇଗଲା। ଏବେ ଆମେ ଚିରିକି ରଖିଥିବା ରୁଟିଟା ପକାଇଦେବା ଆଉ ତାକୁ ଭଲସେ ପିଆଜ ଆଉ ତେଲ ସହିତ ଭଲସେ ଗୋଳେଇଦେବା, ଯେମିତି ତେଲଟା ପୁରା ରୁଟି ସହିତ ମିକ୍ସ ହେଇଯିବ। ଆଉ ତେଲଟା ରୁଟି ସହିତ ମିକ୍ସ ହେଇଗଲା ପରେ ଆଉ ଟିକେ ବି ନରମ ହେଇଯାଏ, ତ ଖାଇବା ପାଇଁ ଟେଷ୍ଟି ଲାଗେ। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ସେଇଟା କମେଣ୍ଟ କରନ୍ତୁ। ତ ମୁଁ ତା ଉପରେ ଭିଡ଼ିଓ ନେଇକି ଆସିବି। ଏବେ ଏଇଟା ପୁରା ଭଲସେ ମିକ୍ସ ହେଇଗଲା। ଆମ ରୁଟି ଦୋ ପିଆଜ ଏବେ ପୁରା ରେଡ଼ି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ଏବେ ବାହାର କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଦେଖିକିନା ଲୋଭ ଲାଗିଯାଉଛି। ତ ଆକୁ ଆପଣ ଏମିତି ରୁଟି ନେଇକି ତା ଦେହରେ ପିଆଜ ଟିକେ ଟିକେ ଏମିତି ନେଇକି ଖାଇବେ। ଆପଣଙ୍କୁ ଯଦି କିଛି ଚଟପଟା ଦରକାର, ତ ସେଥିପାଇଁ ଆପଣ ରେଡ଼୍ ଚିଲି ସସ୍ ବି ଟିକେ ନେଇକି ଲଗେଇକି ଖାଇପାରିବେ। ଦେଖନ୍ତୁ, ମୋ ପ୍ଲେଟ୍ କେତେ ଶୀଘ୍ର ହିଁ ଶେଷ ହେଇଗଲା। ତ ଏଇଟା ବହୁତ ଟେଷ୍ଟି ହିଁ ଲାଗୁଥିଲା। ତ ଆପଣମାନେ ନିହାତି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ହେଇଥିବ। ଯଦି ଭଲ ହେଇଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।